ପ୍ରଥମେ ଶାନ୍ତନୁ ଟିମ୍ର 2 ପଏଣ୍ଟ ହେଇଛି ଆଉ ବେଙ୍ଗାଲୁରୁ ବୁଲ୍ସରେ 0। ବର୍ତ୍ତମାନ ବେଙ୍ଗାଲୁରୁ ବୁଲ୍ସ ତରଫରୁ ବର୍ତ୍ତମାନ ଶୁଭଙ୍କର ବେଙ୍ଗାଲୁରୁ ଟିମ୍ ତରଫରୁ ଖେଳ ଦେବା ପାଇଁ ଯିବେ। ବର୍ତ୍ତମାନ ହଁ ମୁଁ 12:01 ଟାଇମ୍ ଦେଖିଥିଲି। ବର୍ତ୍ତମାନ ଆମର ବେଙ୍ଗାଲୁରୁ ବୁଲ୍ସ ତରଫରୁ ନାଁଟା କ'ଣ କହିଲୁ ଶୁଭଙ୍କର ଖେଳ ଦେବା ପାଇଁ ଯାଇଛନ୍ତି। ଖୁବ୍ ସାହସିକତାର ସହିତ ସେ ଖେଳ ଦେଉଛନ୍ତି। ବର୍ତ୍ତମାନ ପଏଣ୍ଟ କେତେ ସାର୍? ପଏଣ୍ଟ ଶାନ୍ତନୁ ଟିମ୍ରେ 1 ପଏଣ୍ଟ। ଶାନ୍ତନୁ ଟିମ୍ରେ 1.8 ହେଇକି ବର୍ତ୍ତମାନ ହେଲା 3 ପଏଣ୍ଟ। ବର୍ତ୍ତମାନ ଆମର ଖେଳ ଦେଉଛନ୍ତି କାଳିପଦ ମହାନ୍ତି। କେତେ ପଏଣ୍ଟ କେତେ? 4 ପଏଣ୍ଟ। ଶାନ୍ତନୁ କେତେ ପଏଣ୍ଟ? 3 ପଏଣ୍ଟ। ହଁ ଠିକ୍ ଅଛି କହିଦେବୁ ସାର୍ ଠିକ୍ ଅଛି। ଶାନ୍ତନୁର ଆଉ 3 ପଏଣ୍ଟ ଏଡ୍ ହେଲା। ଶାନ୍ତନୁର ଆଉ 3 ପଏଣ୍ଟ ଏଡ୍ ହେଲା। ଠିକ୍ ଅଛି ତ? ଶାନ୍ତନୁର ଆଉ 3 ପଏଣ୍ଟ ଏଡ୍ ହେଲା ପରେ ହେଲା 6 ପଏଣ୍ଟ। ଶାନ୍ତନୁ ଟିମ୍ର ଶାନ୍ତନୁ ଟିମ୍ରେ ଟୋଟାଲ 6 ପଏଣ୍ଟ। ଚନ୍ଦ୍ରକାନ୍ତ ଟିମ୍ରେ ଟୋଟାଲ 0 ପଏଣ୍ଟ। କ'ଣ ହେଲା? ठीक है सर ठीक है। एमएलए पॉइंट